କୁହନ୍ତୁ ଭାଇ କିଛି। ଯାଜପୁର ଭାଇ ଯେ ଯାଜପୁର ଆସିଛନ୍ତି? ଯାଜପୁର ଆସିଥିଲୁ। ଯାଜପୁର ସୁକିନ୍ଦା ହରିପୁର। କେମିତି ଲାଗିଲା ଭାଇ ପ୍ଲେସ୍? ଭଲ ଲାଗୁଛି ପ୍ଲେସ୍, ଝରଣା ଫରଣା ଅଛି, ଭଲ ଲାଗୁଛି ଏ ପ୍ଲେସ୍। ସାଙ୍ଗମାନଙ୍କ ସହିତ ଆସିଛନ୍ତି ଭାଇ, କେମିତି ଲାଗିଲା ପ୍ଲେସ୍ ଆପଣଙ୍କୁ? ୱାଣ୍ଡରଫୁଲ୍ ଭାଇ, ଏତେ ବଢ଼ିଆ ଜାଗାଟାକୁ ମାନେ ଠିକ୍ରେ କାମ ବି ହେଇପାରି ନାହିଁ, କିନ୍ତୁ ଜାଗାଟା ବହୁତ ଏକ୍ସଲେଣ୍ଟ ଲାଗୁଛି। ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ଫୁଲ୍ ଦମ୍ରେ ଅଛି। କିନ୍ତୁ ଏଠି ଲୋକମାନେ ଯାହାର ପରିବାର ଅଛି ଭଲ ମନ୍ଦ କରି ଆସି ପିକନିକ୍ କରିବେ, ଭଲ ମନ୍ଦ କରି ବୁଲାବୁଲି କରିବେ, ଏକଦମ ଏକ୍ସଲେଣ୍ଟ। ଆଉ କେମିତି ଲାଗିଲା ପ୍ଲେସ୍ଟା, ମାନେ ଆପଣଙ୍କୁ ଝରଣାଟା କେମିତି ଲାଗିଲା ସ୍ପେଶାଲି? ହଁ, ଝରଣା ତ ବହୁତ ଭଲ ହେଇଛି ନା, ସବୁ ବଢ଼ିଆ ହେଉଛି, ପାଣି ବି ଅଛି। ଠିକ୍ ଅଛି। ଆମ ଏଇ ଗଞ୍ଜାମରେ ଯାହା ସବୁ ଜିନିଷ ଅଛି ଆଉ ବୋଧେ କୋଉଠି ନଥିବ, ପୁରା ନ୍ୟାଚୁରାଲ ଜିନିଷ। ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ। এই যেমন ନବରଙ୍ଗପୁରରୁ ଆସିଛୁ ଗଞ୍ଜାମର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ। ବହୁତ ଭଲ ଭଲ ଜାଗା ଅଛି। ଆମେ ପ୍ରଥମେ ତାରାତାରିଣୀ ଗଲୁ, ମାଆଙ୍କ ଦର୍ଶନ କଲୁ, ତାପରେ ଆସିଲୁ ବିରଞ୍ଚି ନାରାୟଣ ଦର୍ଶନ କଲୁ, ଏବେ ବୁଦ୍ଧ ଖୋଲ ଆସିଛୁ। ବହୁତ ଭଲ ଲାଗୁଛି ଜାଗା। ପ୍ରକୃତରେ ପ୍ରକୃତି କୋଉଠି ଅଛି କହିଲେ ଏଇଠି ଅଛି। नमो नमो जी शंकर भोलेनाथ शंकर जय त्रिलोकनाथ शंभु हे शिवाय शंकर। नमो नमो जी शंकर भोलेनाथ शंकर रुद्रदेव हे महेश्वरा। किसी की मुस्कुराहटों पे हो निसार, किसी का दर्द मिल सके तो ले उधार, किसी के वास्ते हो तेरे दिल में प्यार, जीना इसी का नाम है। प्लेसटा बहुत सुंदर, बहुत बढ़िया, ଆଉ ଆପଣଙ୍କୁ ସ୍ପେଶାଲି ଝରଣାଟା କେମିତି ଲାଗିଲା? बहुत सुंदर। ଆଉ କିଛି ଆପଣଙ୍କ ଅନୁଭୂତି କୁହନ୍ତୁ ଏଠି। अनुभूति कौन कही, बहुत भला। ହଉ ଠିକ୍ ଅଛି, ଥ୍ୟାଙ୍କ ୟୁ। थैंक यू। इन वादियों में टकरा चुके हैं हमसे मुसाफिर, यूं तो कहीं दिल ना लगाया हमने किसी से, किस्से सुने हैं यूं तो कहीं